ସାଙ୍ଗମାନେ ଶୁଭ ସୁବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତେବେ ଆସନ୍ତୁ ଆଜି ଆମେ ଜାଣିବା ଜୀବନ ସାରା ସୁସ୍ଥ ରହିବା ପାଇଁ 45ଟି ଦେଶୀ ଘରୋଇ ଟିପ୍ସ ଗୁଡ଼ିକ। ନମ୍ବର 1, ଆଲୋଭେରା ଜେଲ୍ ପ୍ରତିଦିନ ତ୍ୱଚାରେ ଲଗାଇବା ଦ୍ୱାରା ମୁହଁରେ ଝୁରିଆ ହୋଇନଥାଏ ଏବଂ ମୁହଁ ସବୁବେଳେ ଗ୍ଲୋ କରିଥାଏ। ନମ୍ବର 2, ମେହେନ୍ଦି ପାଉଡ଼ର ନିମ୍ବର ପତ୍ରର ପାଉଡ଼ର ସହିତ ନଡ଼ିଆ ତେଲ ମିଶାଇ କେଶରେ ଲଗାଇବା ଦ୍ୱାରା କେଶ ଘନ ଏବଂ ଲମ୍ବା ହୋଇଥାଏ। ନମ୍ବର 3, ଦ୍ୱିପହର ଭୋଜନ କରିବା ପରେ 30 ମିନିଟ୍ ବିଶ୍ରାମ ନେବା ଦ୍ୱାରା ମସ୍ତିଷ୍କ ଅଧିକ ତେଜ ବା ପ୍ରଖର ହୋଇଥାଏ। ନମ୍ବର 4, ଗୋଟିଏ ସ୍ଥାନରେ ବସିକି ଅଧିକ ସମୟ ପର୍ଯ୍ୟନ୍ତ ଗୋଟିଏ ଜିନିଷକୁ ଦେଖିବା ଦ୍ୱାରା ଦୃଷ୍ଟିଶକ୍ତି କମଜୋର ହୋଇଥାଏ। ନମ୍ବର 5, ସକାଳୁ ଖାଲି ପେଟରେ ଆମ୍ବ ଖାଇବା ଉଚିତ ନୁହେଁ ଏବଂ ଅଧିକ ଖଟା ଆମ୍ବ ଖାଇବା ଶରୀର ପାଇଁ ଅଧିକ କ୍ଷତିକାରକ ହୋଇଥାଏ। ନମ୍ବର 6, ବର୍ଷାରେ ଓଦା ହୋଇଥିବା ମାଟିର ବାସ୍ନା ଶୁଙ୍ଘିବା ଦ୍ୱାରା ଶରୀରକୁ ତାକତ ମିଳିଥାଏ। ନମ୍ବର 7, ବାରମ୍ବାର ଛେପ ପକାଇବା ଦ୍ୱାରା ଶରୀରରେ ପାଣିର ଅଭାବ ହୋଇଥାଏ। ନମ୍ବର 8, ନିୟମିତ କଞ୍ଚା କ୍ଷୀରରେ ଲେମ୍ବୁ ରସ ମିଶାଇ ଚେହେରାରେ ଲଗାଇବା ଦ୍ୱାରା ଚେହେରା ଗୋରା ଏବଂ ସୁନ୍ଦର ହୋଇଥାଏ। ନମ୍ବର 9, ପେଟର ଗ୍ୟାସ୍ ବଦହଜମୀକୁ ଦୂର କରିବାକୁ ହେଲେ ପୋଦିନାର ପତ୍ର ଚୋବେଇ ଖାଆନ୍ତୁ, ଏଥିରୁ ଜଲ୍ଦି ଆରାମ ମିଳିବ। ନମ୍ବର 10, ଆଖି ତଳେ କାକୁଡ଼ିର ରସ କିମ୍ବା ଆଳୁର ରସ ଲଗାଇବା ଦ୍ୱାରା ଆଖି ତଳ କଳା ଦାଗ ସବୁ ଦୂର ହୋଇଥାଏ। ନମ୍ବର 11, ଯେଉଁ ଶିଶୁମାନେ ଜଲ୍ଦି କଥା କହିବା ଆରମ୍ଭ କରିଥାନ୍ତି ସେମାନେ ଅଧିକ ଆକ୍ଟିଭ୍ ହୋଇଥାନ୍ତି। ଏପରି ଶିଶୁଙ୍କର ମସ୍ତିଷ୍କ ଅଧିକ ପ୍ରଖର ହୋଇଥାଏ। ନମ୍ବର 12, ଆପଣ ଦିମାଗକୁ ଅଧିକ ମଜବୁତ କରିବା ପାଇଁ ଚାହୁଁଥିଲେ ନିୟମିତ ରାତିରେ 3ରୁ 4ଟା ବାଦାମକୁ ଭିଜେଇ ସକାଳୁ ଖାଆନ୍ତୁ। ନମ୍ବର 13, ସକାଳୁ ସକାଳୁ ଖାଲି ପାଦରେ ଘାସରେ ଚାଲିବା ଏବଂ ସବୁଜ ରଙ୍ଗର ଗଛ ଦେଖିବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିବା ସହିତ ମସ୍ତିଷ୍କ ସ୍ଥିର ରହିଥାଏ। ନମ୍ବର 14, ଅମୃତଭଣ୍ଡା ସହିତ ଦହି ମିଶାଇ କେଶରେ ଲଗାଇବା ଦ୍ୱାରା କେଶ ଦୁଇମୁହାଁ ହେବା ବନ୍ଦ ହୋଇଥାଏ। ନମ୍ବର 15, କଦଳୀ ଏବଂ କ୍ଷୀରକୁ ଏକା ସହିତ ଖାଇବା ଦ୍ୱାରା ପେଟ ଖରାପ ହୋଇଥାଏ। ନମ୍ବର 16, ଅଣ୍ଡାକୁ ଡିନର ଖାଇବା ସମୟରେ ସାମିଲ କରନ୍ତୁ, ଏହାଦ୍ୱାରା ଓଜନ ନିୟନ୍ତ୍ରଣରେ ରହିଥାଏ। ନମ୍ବର 17, ନିୟମିତ ଆମିଷ ଖାଉଥିବା ଲୋକଙ୍କ ତୁଳନାରେ ଆମିଷ ଖାଉନଥିବା ଲୋକମାନେ ଅଧିକ ସୁସ୍ଥ ରହିଥାନ୍ତି। ଭେଜିଟେରିଆନ ମାନେ ଡାଲି ଜାତୀୟ ଖାଦ୍ୟ, ଦହି, କ୍ଷୀର, ପନିର, ମିକ୍ସ ପରିବା, ଶାଗ ଏବଂ ଫଳମୂଳ ଖାଇବା ଦ୍ୱାରା ଶରୀରକୁ ଉପଯୁକ୍ତ ଭିଟାମିନ୍ ପ୍ରୋଟିନ୍ ମିଳିଥାଏ। ନମ୍ବର 18, ଚାହାପତିର ପାଣି ସହିତ ଅଁଳାର ପାଉଡ଼ର ମିଶାଇ କେଶରେ ଲଗାଇବା ଦ୍ୱାରା କେଶ ଜଲ୍ଦି ଲମ୍ବା ହୋଇଥାଏ। ନେକ୍ସଟ, ସବୁବେଳେ କାଶ ଲାଗି ରହୁଥିଲେ ପ୍ରତିଦିନ କିସମିସ୍ ଖାଆନ୍ତୁ, ଜଲ୍ଦି କାଶ ଦୂର ହୋଇଥାଏ। ନେକ୍ସଟ, ଅଧିକ ରାତିରେ ଭୋଜନ କରିବା ଦ୍ୱାରା ପେଟରେ ଗ୍ୟାସ୍ ସମସ୍ୟା ହୋଇଥାଏ, ଖାଇବା ଠିକରେ ହଜମ ହୋଇନଥାଏ। ନେକ୍ସଟ, 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ହିଷ୍ଟ୍ରିଆ ରୋଗୀମାନେ ବେହୋସ୍ ବି ହୋଇପାରନ୍ତି। ଏମାନେ ମାନସିକ ଏବଂ ଶାରୀରିକ ଭାବରେ ଦୁର୍ବଳ ରହିଥାନ୍ତି, ଅଧିକ ରାଗି ଏବଂ ଜିଦଖୋର ହୋଇଥାନ୍ତି। ଏମାନେ ନିଜ ମନର ଭାବନାକୁ ପ୍ରକାଶ ନ କରିପାରି ମାନସିକ ସ୍ଥିତି ହରାଇଥାନ୍ତି। ନେକ୍ସଟ, ସ୍ତନର ଆକାର ବଢ଼ାଇବାକୁ ହେଲେ ନିୟମିତ ସ୍ତନ ମସାଜ କରନ୍ତୁ ଏବଂ ସ୍ତନକୁ ଉଷୁମ ସୋରିଷ ତେଲରେ ମାଲିସ କରନ୍ତୁ,
ଦିନରେ 8ରୁ 9 ଗ୍ଲାସ୍ ପାଣି ଜରୁର ପିଅନ୍ତୁ। ନେକ୍ସଟ, ଯଦି ଚୁଟି ଝାଳରେ ଓଦା ହୋଇ ଦୁର୍ଗନ୍ଧ ହେଉଥାଏ ତେବେ ସାମ୍ପୋରେ ଟିକେ ଚିନି ମିଶାଇ କେଶରେ ଲଗାଇ ଧୋଇ ଦିଅନ୍ତୁ। ଜଲ୍ଦି ସବୁ ଦୁର୍ଗନ୍ଧ ଦୂର ହୋଇଥାଏ। ନେକ୍ସଟ, ନିୟମିତ ପାଣି 3ରୁ 4 ଲିଟର ପିଅନ୍ତୁ। ଏହାଦ୍ୱାରା ବୁଢ଼ାପା ଜଲ୍ଦି ଆସିନଥାଏ ଏବଂ ଚେହେରା ସବୁବେଳେ ଚମକିଥାଏ। ନେକ୍ସଟ, ବହୁତ ଦିନ ପର୍ଯ୍ୟନ୍ତ ଶାରୀରିକ ସମ୍ବନ୍ଧ ନ ରଖିଲେ ମଣିଷର ମସ୍ତିଷ୍କ କମଜୋର ହୋଇଥାଏ ଏବଂ ସବୁବେଳେ ମାନ୍ଦା ଅନୁଭବ ହୋଇଥାଏ। ନେକ୍ସଟ, ଓଠକୁ ଲାଲ ଏବଂ ସୁନ୍ଦର କରିବାକୁ ନିୟମିତ ବିଟ୍କୁ କାଟି ଓଠରେ ଘଷନ୍ତୁ। 15 ଦିନ ଭିତରେ ଆପଣ ନିଜେ ଏହାର ଫରକ ଜାଣିପାରିବେ। ନେକ୍ସଟ, ଯଦି ଶରୀରର କୌଣସି ଜାଗାରେ କଣ୍ଟା ବସିଯାଏ ତେବେ ହେଙ୍ଗୁର ପେଷ୍ଟ ଲଗାଇ ଦିଅନ୍ତୁ। ଏହାଦ୍ୱାରା ଆପେ ଆପେ କଣ୍ଟା ବାହାରି ଆସିଥାଏ। ନେକ୍ସଟ, ବାଜରାରେ ପ୍ରସ୍ତୁତ ରୁଟି ସପ୍ତାହକୁ 2 ଥର ନିଶ୍ଚୟ ଖାଆନ୍ତୁ। ଏହା ଶରୀରକୁ ଅଧିକ ଫାଇଦା ଦେଇଥାଏ। ନେକ୍ସଟ, ଗାଉଁ ଗାଉଁ କରି ଖାଇବା ଲୋକର ବଦହଜମି ହୋଇଯାଇଥାଏ। ଖାଦ୍ୟ ଜଲ୍ଦି ହଜମ ହୋଇପାରିନଥାଏ। ଖାଇବା ଧୀରେ ଧୀରେ ଚୋବାଇ ଖାଇବା ଉଚିତ। ନେକ୍ସଟ, ଅଧିକ ଡେଙ୍ଗା ବା ଅଧିକ ହାଇଟ୍ ଥିବା ଲୋକଙ୍କର ଅଣ୍ଟା ଜଲ୍ଦି ନଇଁ ଯାଇଥାଏ ଏବଂ ନିଜ ବୟସ ତୁଳନାରେ ଅଧିକ ବୟସ ଜଣାପଡ଼ିଥାଏ। ନେକ୍ସଟ, ପ୍ରତିଦିନ କମ୍ ଖାଉଥିବା ଲୋକ ଅଧିକ ଦିନ ଯବାନ ରହିଥାଏ ଏବଂ ସୁସ୍ଥ ରହିଥାଏ। ଅଧିକ ପେଟ ପୂରା କରି ଖାଇକି ଶୋଇବା ଦ୍ୱାରା ମଣିଷ ଅଧିକ ବୁଢ଼ା ନଜର ଆସିଥାଏ। ନେକ୍ସଟ, ପାଦରେ ସପ୍ତାହକୁ ଥରେ ଅଳତା ଲଗାଇବା ଦ୍ୱାରା ପାଦ ଫାଟିବା ପରି ସମସ୍ୟା ରହିନଥାଏ। ନେକ୍ସଟ, ସବୁବେଳେ ନଖକୁ ରଙ୍ଗ କଲେ ବା ଅଧିକ ନେଲ୍ ପଲିସ୍ ଲଗାଇଲେ ନଖ ଜଲ୍ଦି ଖରାପ ହୋଇଥାଏ। ନେକ୍ସଟ, ପାଣି ପିଇବା ବେଳେ ପାଣିକୁ ଦେଖିକି ପିଇବା ଦ୍ୱାରା ଦୃଷ୍ଟିଶକ୍ତି ଅଧିକ ବଢ଼ିଥାଏ। ନେକ୍ସଟ, କେଶକୁ ସପ୍ତାହରେ 2 ଥର ସଫା କରିବା ଦ୍ୱାରା କେଶ ଜଲ୍ଦି ବଢ଼ିବା ସହିତ କେଶରେ ଅଧିକ ଉକୁଣି ମଧ୍ୟ ହୋଇନଥାଏ। ନେକ୍ସଟ, ଭୋଜନ କରିବା ପରେ ପରେ ସାଙ୍ଗେ ସାଙ୍ଗେ ବସି ରହିବା ଉଚିତ ନୁହେଁ। ଏହାଦ୍ୱାରା ପେଟ ସମସ୍ୟା ଅଧିକ ହୋଇଥାଏ ଏବଂ ପେଟରେ ଚର୍ବି ମଧ୍ୟ ଲାଗିଯାଇଥାଏ। ନେକ୍ସଟ, ଭୃସଙ୍ଗ ପତ୍ରକୁ ଖାଇବାରେ ନିଶ୍ଚୟ ସାମିଲ କରନ୍ତୁ। ଏହା କେଶ ପାଇଁ ଏବଂ ତ୍ୱଚା ପାଇଁ ବହୁତ ଫାଇଦା ଦେଇଥାଏ। ଆପଣ ଉପମା କିମ୍ବା ଦହି କଡ଼ି ଇତ୍ୟାଦିରେ ଭୃସଙ୍ଗ ପତ୍ରର ବ୍ୟବହାର କରି ଖାଇପାରିବେ। ନେକ୍ସଟ, ମୁଢ଼ି ପାଗ ଏବଂ ଚୁଡ଼ା ଭଜା ଖାଇବା ପରେ 2 ଗ୍ଲାସ୍ ପାଣି ପିଇବା ଉଚିତ। ଏହା ଶରୀରରେ ଅଧିକ ପାଣିକୁ ଶୋଷିଥାଏ। ନେକ୍ସଟ, ଚକୋଲେଟ୍ ମିଠା ଖାଇବା ପରେ ଅଧିକ ଶୋଷ ଲାଗିଥାଏ। ଏହି ଖାଦ୍ୟ ଯେତେ କମ୍ ଖାଇବେ ସେତେ ଭଲ। କିନ୍ତୁ ଡାର୍କ ଚକୋଲେଟ୍ ଶରୀର ପାଇଁ ବହୁତ ଲାଭଦାୟକ ଅଟେ। ନେକ୍ସଟ, ବାହାରର ଲସି ଜୁସ୍ ଅପେକ୍ଷା ଘରେ ତିଆରି ଲସି ଏବଂ ଜୁସ୍ ପିଇବା ଉଚିତ। ଜୁସ୍ରେ ଚିମୁଟେ କଳା ଲୁଣ ପକାଇ ପିଇବା ଦ୍ୱାରା ଲସି ବା ଜୁସ୍ର ସ୍ୱାଦ ଅଧିକ ବଢ଼ିଥାଏ। ନେକ୍ସଟ, ଘରେ ଟିଭି ଦେଖିବାର ଅଭ୍ୟାସ ରହିଥିଲେ କିଛି ହାତ ଦୂରରେ ରହି ଟିଭି ଦେଖନ୍ତୁ। ପାଖରୁ ଟିଭି ଦେଖିଲେ ଆଖି ଏବଂ ମସ୍ତିଷ୍କ ଉପରେ ଅଧିକ ପ୍ରଭାବ ପଡ଼ିଥାଏ। ନେକ୍ସଟ, ପାଦରେ ନିୟମିତ ଉଷୁମ ସୋରିଷ ତେଲର ମାଲିସ କଲେ ପାଦ କଠିନ ନ ହୋଇ କୋମଳ ବା ନରମ ହୋଇଥାଏ। ନେକ୍ସଟ, ଦୁମ୍ ଚାଲିବା ଏକ ଭଲ ଅଭ୍ୟାସ ନୁହେଁ। ଏହା ଶରୀରର ଅଧିକ ଏନର୍ଜି ଖର୍ଚ୍ଚ ହୋଇଥାଏ ଏବଂ ଜଲ୍ଦି ଥକା ଲାଗିଥାଏ। ନେକ୍ସଟ, ସକାଳୁ ସକାଳୁ ଗମ୍ଭୀର ନିଶ୍ୱାସ ନିଅନ୍ତୁ। ଏମିତି କଲେ ମଣିଷର ଆୟୁଷ ବଢ଼ିଥାଏ।
ଏବଂ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ରେ ହୋଇଥାଏ। ନେକ୍ସଟ, ପାଦରେ କଣ୍ଟା ଫୁଟିଗଲେ କଣ୍ଟାକୁ ନିଶ୍ଚୟ ବାହାର କରିଦେବା ଉଚିତ। ନଚେତ୍ ପାଦରେ କଣ୍ଟା ରହି ମାଛ ଆଖିଆ ହୋଇଯାଇଥାଏ। ଟିକେ କିରାସିନି କଣ୍ଟା ଫୁଟିଥିବା ଜାଗାରେ ଲଗେଇଦେଲେ କଣ୍ଟା ଆପେ ଆପେ ବାହାରି ଆସିଥାଏ। ସମ୍ପୂର୍ଣ୍ଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣମାନେ ମୋ ଭିଡ଼ିଓକୁ କେଉଁଠାରୁ ଦେଖୁଛନ୍ତି ନିଶ୍ଚିତ ମୋତେ କମେଣ୍ଟରେ ଜଣାନ୍ତୁ। ଏବଂ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।